हेलो फ्रेंड्स, जय जगन्नाथ सांग मैंने। तो आज जड़े भाई कॉल करी कहते कि आज भोजी अच्छी, तो बाहर पड़ू भोजी खाया मागणा भोजी मिलूँ से कौन अच्छे। तो वीडियो रे रुहतु देखो आप लोकेशन टा आउ कौटी आम जाऊँ भोजी खाया सीटी देखा देखी। तो फाइनाली आसिक आम पहुँच जाइए लोकेशन रे देखी पारे। ये व्यक्तिटा आमको डकई जितु भाई आइटम कौन? नमस्कार नमस्कार। केतବେଳେ ଆସିଲ? ମୁଁ ଆଇଲି 6:25 ରେ ବାହାରିକି ଆସିଲି। ଆଉ ଆଇଟମ କଣ ଅଛି? 10-12ଟା ଖଣ୍ଡେ ଅଛି, ଖାଇବାନି ହେଲା। ମାନେ ଆଇଟମର ପୁଣି ନାଁ ଅଛି ନା ନାଇଁ ସେଇଟା? ମେନୁଟା ଏଇପଟେ ସାଇଡରେ ଥୁଆ ହେଇଥିବ, ରହିଥିବ ମୁଁ ଆଣିଟା କହିଦେବି ଆଣି। ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଲୋକେସନଟା ବି ବହୁତ ବଢ଼ିଆ ଅଛି। ଭାଇ କେତେବେଳେ ଡକେଇଥିଲା? ସେ ଆମକୁ ଡକେଇଥିଲା 1:30 ବେଳେ। ବର୍ତ୍ତମାନ ଆସିକି 3:30 ହେଇଗଲା। ଆଜ୍ଞା ରୋଷେଇ ଚାଲିଛି, ତଥାପି ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ। ଆଜ୍ଞା ଦେଖିପାରନ୍ତୁ, ଇଏ ଲୋକଟି ଆମକୁ ଡକିଛନ୍ତି ଗୋଟେ ବେଳେ ଆସିକି ହେଇଗଲାଣି 3:30। ନାଇଁ ଲାଇଭ୍ ନାଇଁ, ଭିଡ଼ିଓଟା କରୁଛି, ପକେଇବା ଅପଲୋଡ଼ ହବ। ଯେତୁ ଭାଇ ସେଟା କଣଟା ଧରିଛୁ? ସେଇଟା ଟମାଟୋ ସସ୍ ଆଜ୍ଞା। ଟମାଟୋ ସସ୍ କ'ଣ କରିବି? ଟମାଟୋ ସସ୍ଟା ପକୋଡ଼ାରେ ଦିଆହେବ। କାହିଁ ପକୋଡ଼ା କାହିଁ? ଏଇଠି ପକୋଡ଼ା ବସ। ମୋର ପକେଇବୁନି, ଯଦି ଦେଖିବ ୟୁଟ୍ୟୁବ ଦେଖିବ। କିଏ ୟୁଟ୍ୟୁବରେ ପକେଇବୁ, ତୁ ଭାନୁ ଚିକେନ ଦେଖିଦେବୁ ପକୋଡ଼ା ଆସିକି ଦେଇ ଦେଇଛନ୍ତି। ନାହିଁ ସେ ଦେଖିବନି। କାଠ ହଁ କେତେବେଳେ ଛାଡ଼ି ସାରିବ। ମୁଁ କିଛି ଗରମ ଖାଇବା ପିଇବା ବାହାରେ तो खाई बाहर पड़लू। रोसईटा भल होता। जदि वीडियोटा भल लगी लाइक कमेंट शेयर कर। जय जगन्नाथ।